गोटे फास्ट भिडियो नहीं जीवु ये भिडियो टाणी करी जाएगा जाएगा चंपाकल जाएगा सेल्फी उठा आना के तोटा पर कर पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल यमुना गंगा उच्छल जलधि तरंग तव शुभ नामे जागे तव शुभ आशीष मागे गाहे तव जय गाथा जन गण मंगलदायक जय हे भारत भाग्य विधाता जय हे जय हे जय हे जय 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 हे भारत माता की जय भारत माता की जय भारत माता की जय दिवस की जय दिवस की जय दिवस की जय महात्मा गांधी की जय महात्मा गांधी की जय महात्मा गांधी की जय जवाहरलाल नेहरू की जय जवाहरलाल नेहरू की जय जवाहरलाल नेहरू की जय सुभाष चंद्र बोस की जय सुभाष चंद्र बोस की जय सुभाष चंद्र बोस की जय सरदार वल्लभभाई पटेल की पंचायत बालिका उच्च विद्यालय अभिनंदन आज आम तिरंगा पताका तले छड़ा होते आज शपथ नेवा आम भारत वर्ष को किपरि आम आगे नेवा ता सहित आमर ओडिशा प्रदेश को आगे नेवा आती मोर अनुरोध करी पिला मानू जे आम भविष्य लक्ष्य रखी आम कार्य करिया एवं आज जो स्वाधीनता दिवस अवसर में आम तिरंगा पत्र शपथ नेवा एवं शपथ नहीं आम भविष्य अंधकार को दूर करवा मोर अनुरोध आम आम जो निकट आम शहीद होती सुशांत खंटिया जे कि आम केन्दुझर जिलार शपथ मेल प्रार्थना करवा पालन होती चढ़ाई ताकू जब मोर किसी भूल जाए सुधारने मोर
আশা বজারে বজারে বাই তো বজা বজারে বজারে বাই তো বজা চৌদি বজারে বজা অবশ্য সুন্দর আছি ଏହି ଦିନ ସ୍ୱାଧୀନ ହାତରୁ ଆମେ ଚଳାଳି ଦେଶ ଆମରି ନାଁରେ ଆମେ ନାଉରି ଆମରି ପଥ ଆମରି ଦେଶ ଉଡ଼ଇ ଆଶା ଦେଖ ରେ ଦେଖ ଏହି ପତାକା ତୁକର ସଲାମ ଉଡ଼ାଅ ଦେଶ ତମର ଜୟ ହିନ୍ଦ। ପଛାଳୁ ଭିଡ଼ିଓ କରୁଛି ସମସ୍ତ ଛାତ୍ରଛାତ୍ରୀ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା କୁନି କୁନି ଭାଇ ଭଉଣୀ ଏବଂ ସମସ୍ତ କରଞ୍ଜିଆ ପଞ୍ଚାୟତର ଗୁରୁଜନ ବୃନ୍ଦ ସାଧୁଜନ ମଣ୍ଡଳୀଙ୍କୁ ମୁଁ ମୋର ଆଜି ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି 77ତମ କହିବାକୁ ଯାଉଛି ଯଦି କିଛି ଭୁଲ କହିଥାଏ ତାହେଲେ ମୋତେ ଆପଣଙ୍କ କ୍ଷମା ଗୁଣରେ କ୍ଷମା କରିଦେବା ବୋଲି ମୁଁ ଆଶା କରେ। ଆଜି ଯେଉଁ ଏଇ ସ୍ୱାଧୀନତା ଦିବସ ଆମେ ଏତେ ହସ ଖୁସିରେ କୋଣ ଅନୁକୋଣରେ ଭାରତବର୍ଷର କୋଣ ଅନୁକୋଣରେ ପାଳନ କରୁଛେ, ଏମିତି ଗୋଟେ ଦିନ ଥିଲା ଆମେ ସ୍ୱାଧୀନତା କ'ଣ କେବେ ଜାଣିନଥିଲେ, ଉପଲବ୍ଧି କରିନଥିଲେ କି ସ୍ୱାଧୀନତା ମାନେ କ'ଣ। ଆଜି ଆମେ ଯେଉଁଟା କରିପାରୁଛେ ଏମିତି ଗୋଟେ ଦିନ ଥିଲା ସେ ଅଧିକାର ଆମ ପାଖରେ ନଥିଲା। ଆମର ଅଧିକାର ଥିଲା କିନ୍ତୁ ସେ ଅଧିକାର ଆସୁଥିଲା ଆମ ଉପରେ ଜାହିର କରିକି ରଖିଥିଲେ ଯେ କେମିତି ଶାସନ ଦୀର୍ଘ 300 ବର୍ଷ ଧରିକି ଆମ ଭାରତ ବ୍ରିଟିଶ ଶାସନ ଅଧୀନରେ ଥିଲା। ଦେଶ ଦେଶ ବିଭାଜନ ହେଇ ଆମ ଭିତରେ ଯେଉଁ ଗୋଟେ ୟୁନିଟି ନ ରହିଲା, ସେତେବେଳେ ବିଦେଶମାନେ ବିଜନେସ୍ କରିବା ଉଦ୍ଦେଶ୍ୟରେ ଆସି ଏଠାରେ ସାମ୍ରାଜ୍ୟ ବିସ୍ତାର କରି ଚାଲିଲେ, ଏ ଦେଶକୁ ଶାସନ କରିବା ପାଇଁ ଚାଲିଲେ। କାହିଁକିନା ଆମ ଭିତରେ ଗୋଟେ ୟୁନିଟି ନଥିଲା। ଯଦି ୟୁନିଟି ଥାନ୍ତା ତେବେ ହେଲେ ବ୍ରିଟିଶମାନେ ଆମକୁ ଶାସନ କରି ପାରିନଥାନ୍ତେ। ଏତିକି ଶାସନ କରୁଥିଲେ, ଏମିତି ଭାବରେ ଆମକୁ ବ୍ୟବହାର କରୁଥିଲେ। ଆଜି ଯଦି ଆମେ ଇତିହାସ କରି ଦେଖିବା ସେ ଦାରୁଣ ଦୁଃଖ ଆମେ କେବେ ବୁଝିପାରିବା। କେତେ କଷ୍ଟ ସହିଥିଲେ, କେତେ କାରାବରଣ କରିଥିଲେ, କେତେ କାରାଗାରରେ ରହିଥିଲେ, ବେଠି ଖଟିଥିଲେ, କେତେ କ'ଣ। ଆମେ ଯଦି ଇତିହାସ ପଢ଼ିବା ଆମ ଆଜି ନିହାତି ଦୁଇ ଟୋପା ଲୁହ ନିହାତି ପଡ଼ିବ। ଆମେ ସେଟାକୁ ବିରୋଧ କରିପାରୁନେ, କିନ୍ତୁ ସେଇମାନେ ଯେଉଁ ବୀର ପୁରୁଷମାନେ ଆଜି ଆମ ପାଇଁ ଏ ସ୍ୱାଧୀନତା ଆଣିଦେଇଛନ୍ତି ତାଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଣାଇବା ଯେ ତାଙ୍କ ପାଇଁ ଆଜି ଆମେ ଏ ସ୍ୱାଧୀନତାର ସୂର୍ଯ୍ୟ ଉଦୟ ଦେଖିପାରୁଛେ। ଆଜି ଆମେ ଏତେ ସୁନ୍ଦର ଭାବରେ ସମସ୍ତେ ଏକତ୍ରିତ ହୋଇ ତ୍ରିରଙ୍ଗା ପତାକା ତଳେ ସମସ୍ତେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛୁ। ଏତେ ଅସହ୍ୟ ଦାରୁଣ କଷ୍ଟ ଦେଉଥିଲେ ବ୍ରିଟିଶମାନେ ଯେ ଆମ ଭାରତୀୟ ଯେଉଁ ବୀର ପୁରୁଷମାନେ ଥିଲେ ସହି ନ ପାରି, ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ହୁଅନ୍ତୁ, ଖୁଦିରାମ ବୋଷ, ଲକ୍ଷ୍ମଣ ନାୟକ, ଏମିତି ଅନେକ ବୀର ପୁରୁଷ ତାଙ୍କର ବଳିଦାନରେ ଆଜି ଆମେ ଏ ସ୍ୱାଧୀନତା ପାଇଛେ। ଆମେ ଆଜି ମୁଁ ମୋର এই ଛୋଟ ଛୋଟ କୁନି କୁନି ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ କେମିତି ଭାବରେ ସେ ଯେଉଁ ନେତାଜୀ ହୁଅନ୍ତୁ, ସୁଭାଷ ମହାତ୍ମା ଗାନ୍ଧୀ କରିଥିଲେ ଏ ଭାରତକୁ ଆମେ ରାମ ରାଜ୍ୟ ଗଠନ କରିବା। ଆମେ ସମସ୍ତେ ଯଦି
ଭଲ ବାଟରେ ଯିବା, ଭଲ ମଣିଷ ହେବା ପାଇଁ ଆଜି ଏ ତ୍ରିରଙ୍ଗା ପତାକା ତଳେ ଶପଥ କରିବା, ତାହେଲେ ଆମେ ରାମ ରାଜ୍ୟ କ'ଣ ଆମେ ଏ ଭାରତଟାକୁ ସୁନାର ଭାରତ ରୂପେ ଗଠନ କରିପାରିବା। ତେଣୁ ଆମେ ସମସ୍ତେ ତ୍ରିରଙ୍ଗା ପତାକା ତଳେ ଶପଥ ନେବା, ଭଲ ବାଟରେ ଚାଲିବା, ଭଲ ମଣିଷ ହେବା, ଗୋଟେ ଲକ୍ଷ୍ୟ ରଖି ଚାଲିବା, ଯେମିତିକି ଏ ଭାରତକୁ ଆହୁରି ଗୌରବାନ୍ୱିତ କରିବା। ସ୍ୱାଧୀନତା ଆଜି ଆମେ ଶପଥ କରୁଛୁ ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ଆଜି ବି ଆମେ ସ୍ୱାଧୀନତା ଆମେ ବ୍ରିଟିଶଙ୍କ ହାତରୁ ଆମର ଅଧିକାରଟା ଛଡ଼େଇ ଆଣିଛୁ, ଆମ ସ୍ୱାଧୀନତାଟା ଛଡ଼େଇ ଆଣିଛୁ। ଆମେ ନିଜକୁ ନିଜେ ପ୍ରଶ୍ନ କରିବା ସେତେବେଳେ କ'ଣ ଆମେ ସ୍ୱାଧୀନତା ପାଇଛେ, ଆମେ କ'ଣ ସ୍ୱାଧୀନ, ଆମେ ନିଜେ ନିଜକୁ ପଚାରିବା। ଦୀର୍ଘ 77ତମ ସ୍ୱାଧୀନତା ଦିବସ ପାଳନ କଲେ ସୁଦ୍ଧା ଆଜି ମଧ୍ୟ ଗୋଟେ ନାରୀ ନିର୍ଯାତନା ହେଉଛି, ଗୋଟେ ନାରୀ ଦୁଷ୍କର୍ମର ଶିକାର ହେଉଛି, ତାହେଲେ ଆମେ କ'ଣ ସତରେ ସ୍ୱାଧୀନତା ପାଇଛେ? ଆମେ ନିଜେ ନିଜକୁ କ୍ୱେଶ୍ଚନ୍ କରିବା, ଆମେ କ'ଣ ସ୍ୱାଧୀନତା ପାଇଛେ? ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଯଦି ଗୋଟେ ନାରୀ ଅର୍ଦ୍ଧନଗ୍ନ ଅବସ୍ଥାରେ ମଧ୍ୟ ରାସ୍ତାରେ ଯଦି ସୁରକ୍ଷିତ ଭାବରେ ସେ ଗୋଟେ ରାସ୍ତାରେ ଚାଲିପାରିଲା, ତାହେଲେ ଯାଇ ଆମେ ଜାଣିବା ଆମେ ସ୍ୱାଧୀନତା ପାଇଛେ। କାହିଁକି ଦିନକୁ ଦିନ ଦୁଷ୍କର୍ମ ପୀଡ଼ିତା ଶହ ଶହ ପେପର ନ୍ୟୁଜ୍ରେ ବାହାରୁଛି, କୋଉଠି ମାରିକି ଫିଙ୍ଗି ଦେଉଛନ୍ତି, କୋଉଠି କ'ଣ ହେଇଯାଉଛି। ମାଓବାଦୀ, ସନ୍ତ୍ରାସବାଦୀ, ନକ୍ସଲ, ସେମିତି ଏଇ ବିଶେଷ ସାର୍ ଯେମିତି କହିଲେ, ଏବେ ଯାହା ପାଇଁ ଆମେ ସଭା ପାଳନ କଲେ, ନାନା ଶାସନ ମାନେ ମାଓବାଦୀ ଆମକୁ ଦେଖନ୍ତି। କାହିଁକି ଆମ ଭିତରେ ଏକତାର ଅଭାବ ହେଇଯାଉଛି। ଆମେ ଯଦି ସମସ୍ତେ ଏକଜୁଟ ହୋଇକି ସବୁ ଯୁବ ସମାଜ, ଆମର ଶିଶୁ ଯେତେ ଅଛନ୍ତି, ଆପଣମାନେ ବି ଦିନେ ନାଗରିକ ହେବେ ଦେଶର, ସମସ୍ତ ଯୁବ ସମାଜ ଆଜି ଆହ୍ୱାନ କରିବା ପାଇଁ ଚାହୁଁଛି, ଏ ଯେଉଁ ସବୁ ଆମର ବ୍ୟଭିଚାର ଭ୍ରଷ୍ଟାଚାର ଚାଲିଛି, ଏଗୁଡ଼ାକୁ କେମିତି ମୂଳୋତ୍ପାଟନ କରିବା, ସେଥିପାଇଁ ଆଜି ଆମେ ଶପଥ ନେବା ସମସ୍ତେ। ମୁଁ ଆଜି ଆହ୍ୱାନ କରିବି ମୋ ଯୁବ ସମାଜର ଯୁବ ଭାଇମାନଙ୍କୁ ଯେ ଏ ବ୍ୟଭିଚାର ଦିଗରେ କେମିତି ଆମେ ସାମ୍ନା କରିବା, ଆମେ କେମିତି ସେଗୁଡ଼ାକୁ ଦୂରେଇବା ପାଇଁ ଚେଷ୍ଟା କରିବା, ସେ ଦିଗରେ ଆମେ ଯତ୍ନବାନ ହେବା। ଏତିକି କହି ପୁଣି ଥରେ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ନମସ୍କାର। ଭାରତ ମାତା କି ଜୟ।